ଆଜ୍ଞା, ଆଜିର ଇଏ ଯେନ୍ ଧର୍ଣ୍ଣା ପ୍ରଦର୍ଶନ ହଉଛେ, ଏଟା ଲୋକକୁ ଟିକେ ବୁଝି ନାଇଁ ହଉଥିବା କି ଆଜି ସରକାରରେ ବିଜୁ ଜନତା ଦଳ ଅଛେ, ଆର୍ ତଥାପି ଆଜି ବରଗଡ଼ ବିଧାୟକ ଆଜି ଏ ଜାଗାରେ ଧର୍ଣ୍ଣା ପ୍ରଦର୍ଶନ କରେ, ଏଇ ଧର୍ଣ୍ଣାର ପ୍ରଦର୍ଶନର କାରଣଟା କାଣା ଅଛି? ସାଧାରଣ ଜନସାଧାରଣ ଠିକ୍ ବୁଝିଛନ୍, ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଅଛି ଏବଂ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଶାସନ କରୁଛେ ଦୀର୍ଘ 4.5 ବର୍ଷ ହେଲାନ, ଏବଂ ତେଲ ଦର ନିୟନ୍ତ୍ରଣ କେନ୍ଦ୍ର ସରକାର କରୁଛି, ଏବଂ ଆପଣ ଜାଣିଛନ୍, ସାଧାରଣ ଗରିବରୁ ଗରିବ ଜନସାଧାରଣ ଜାଣିଛନ୍ ଯେ ବିଗତ ଦିନମାନଙ୍କରେ ତେଲ ଦର ଅନ୍ତର୍ଜାତୀୟ ସ୍ତରରେ କ୍ରୁଡ୍ ଅଏଲ୍ ପାର୍ ବ୍ୟାରେଲ୍ ପ୍ରତି 2013-14 ମସିହାରୁ ଅଧା ଦାମ୍ ଥିଲା, ସତ୍ତ୍ୱେ ଆଜି ତେଲ ଦର ହୁ ହୁ ହେଇକରି ବଢ଼ୁଛେ। ଏବଂ ସବୁଥିରୁ ଦୁଃଖଦାୟକ ଘଟଣା ହେଉଛି ଯେ ଏ ତେଲ ଦର ବୃଦ୍ଧି ଲାଗି ଯିଏ ଦାୟୀ ହେଉଛେ ସେ ଗୋଟେ ଓଡ଼ିଶାର ଅପାରଗ ମନ୍ତ୍ରୀ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ପେଟ୍ରୋଲ ବିଭାଗର କଥା ବୁଝୁଛନ୍ ମନ୍ତ୍ରୀ, ତାଙ୍କର ଲାଗି ଆଜି ତେଲ ଦର ହୁ ହୁ ହେଇକରି ସମଗ୍ର ଭାରତବର୍ଷରେ ବଢ଼ୁଛେ। ଏବଂ ଖାଲି ତେଲ ଦର ବୃଦ୍ଧି ହେଲେ ଯେ ଖାଲି ଆମେ ଗାଡ଼ି ମଟର ଯେନ୍ମାନେ ରଖୁଛୁ ସେମାନେ ଏଫେକ୍ଟେଡ଼୍ ହେମା ସେଇଟା କଥା ନୁହେଁ, ସେ ତେଲ ଦର ବୃଦ୍ଧି ହେଲେ ଏସେନ୍ସିଆଲ କମୋଡ଼ିଟି ଯାହା ବି ଅଛେ ସବୁ ପ୍ରକାର ଦରଦାମ ବୃଦ୍ଧି ତାର ସାଙ୍ଗେ ଜଡ଼ିତ, ସବୁ ପ୍ରକାର ଦରଦାମ ସେଥିଦ୍ୱାରା ବୃଦ୍ଧି ହେଉଛେ। ଏବଂ ସେଥିଲାଗି ଆଜି ବିଜୁ ଜନତା ଦଳ ସାଧାରଣ ଲୋକଙ୍କୁ ସଚେତନ କରବାର୍ ଲାଗି ଏ ପ୍ରକାର ଧାରଣାର ଆୟୋଜନ କରିଛେ। ସମଗ୍ର ରାଜ୍ୟରେ ଗତ 3 ଦିନ ଧରିକିରି ବ୍ୟାପକ ଭାବରେ ସବୁ ପେଟ୍ରୋଲ ପମ୍ପ ସାମ୍ନାରେ ଆମର ଏ ଧାରଣା ଚାଲିଛେ, ଏବଂ ଆମେ ଲୋକଙ୍କୁ ଏଥିର ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ ଯେ ଅନ୍ତର୍ଜାତୀୟ ସ୍ତରରେ ତେଲ ଦର କମ୍ ଥିବା ସତ୍ତ୍ୱେ ଭାରତବର୍ଷରେ କାହିଁକି ତେଲ ଦର ବଢ଼ୁଛେ। ଏବଂ ଆପଣ ଜାଣିଛନ୍, ଭାରତବର୍ଷର ପାଖାପାଖି ବି ଯେନ୍ ଦେଶ ଅଛେ, ଇଭିନ୍ ପାକିସ୍ତାନ ଭଳିଆ ଯେନ୍ମାନଙ୍କର ଅର୍ଥନୀତି ଠିକ୍ ନାଇଁନ, ସେ ଦେଶରେ ବି ଆମର ଦେଶନୁ ତେଲ ଦର କମ୍ ହେ। ଏବଂ ସେଥିଲାଗି ଆମର ଦାବି ଅଛେ କେନ୍ଦ୍ର ସରକାର ଯଥାଶୀଘ୍ର ତେଲ ଦରକେ ନିୟନ୍ତ୍ରଣ କରୁନ୍ ଏବଂ ତେଲ ଦରକେ କମ୍ କରୁନ୍, ଏବଂ ଆଗରୁ ଯେନ୍ତା ସବସିଡ଼ି ପ୍ରଥା ଥିଲା, ବ୍ୟବସ୍ଥା ଥିଲା, ସେ ପ୍ରକାର ବ୍ୟବସ୍ଥା କରାଯାଉ ଏବଂ ସାଧାରଣ ଗରିବ ଲୋକଙ୍କୁ ଏଥିରୁ ତ୍ରାହି ଦିଆଯାଉ, ନଚେତ୍ ଆସନ୍ତା ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ ହେବା, ତାର ଅଛେ ଦିନ ତାଙ୍କର ଲାଗି ଅଛେ ଦିନ ନିଶ୍ଚିତ ଭାବରେ ଅଣାଯିବା। ଆଚ୍ଛା ଆଜ୍ଞା, ଇଏ ତେଲ ଦର ବୃଦ୍ଧିକେ ନେଇକରି ସୋମବାର ଦିନ ଗୋଟେ କଂଗ୍ରେସ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦେଇଛି, ବିଜୁ ଜନତା ଦଳ ତାହାକେ ସମର୍ଥନ କରବାକେ? ନାଇଁ ନାଇଁ, ଆମର ଦଳ ତ ଆମେ 3 ଦିନ ହେଲାନ ଧାରଣାରେ, ଆମର ନିଷ୍ପତ୍ତି ଯାହା ହେଇଛି ଧାରଣାରେ ବସିବୁ ବୋଲିକରି, ଆମେ କଂଗ୍ରେସ ବହୁତ ରାଜନୈତିକ ଦଳ ଅଛନ୍ ଯେ ଯାହାର କାର୍ଯ୍ୟକ୍ରମ କରୁଛନ୍, ଆମେ ଆମର କାର୍ଯ୍ୟକ୍ରମ ଆଜି ଲାଷ୍ଟ ହେ, ଆମର ଏନ୍ତା କଂଗ୍ରେସକେ ସମର୍ଥନ କରିବାର କୌଣସି ସମ୍ଭାବନା